ଲୋକମାନଙ୍କ ଆରମ୍ଭ ଠିକଣା ଏନ୍ତୁଡ଼ି ସହ ଶେଷ ଠିକଣା ମଶାଣି ଥିଲା। ଏବେ କିନ୍ତୁ ସମସ୍ତଙ୍କ ଠିକଣା ଗୋଟାଏ, ହସ୍ପିଟାଲ। ଆଗରୁ 2ଟି ନିଆ ଜୀବନ ଥିଲା, ଏବେ 2ଟା ସାର୍ଟିଫିକେଟରେ ଜୀବନ। ଡେଥ୍ ସାର୍ଟିଫିକେଟ, ବାର୍ଥ ସାର୍ଟିଫିକେଟ। ମୁଁ ଇମୋସନ ବୁଝେନି, ସେଣ୍ଟିମେଣ୍ଟ ବୁଝେନି କି ବିନା ମତଲବରେ ଟେନସନ ଦିଏନି। ଆଜିଠାରୁ ଏ ଚାପ୍ଟର କ୍ଲୋଜ। ଯଦି ପୋଲିସରେ ଏଫଆଇଆର ଦେବାକୁ ଚାହୁଁ କି କାହା ପାଖରେ ସତ ପାଇବାକୁ ଚାହୁଁ, ତାହେଲେ ମରିବୁ ଠିକ ଏଇ ମିତାଲି ପରି। ମାରି ସାରିବା ପରେ -50 ଡିଗ୍ରୀ କେମିକାଲ ପ୍ରବଳ ରଖି ମୁଣ୍ଡକୁ ଯେତେବେଳେ ପୋକ କାମୁଡ଼ିବ, ମୌଜ କରିବି ମୌଜ। ଝିଅମାନଙ୍କୁ କଥା କହିବା ମନା। ପାଟି ଖୋଲିଲେ ମରିବୁ, ପାଟି ଚୁପ୍ କଲେ ବଞ୍ଚିବୁ। ମରିବୁ ତୁ।